ବଜାରର ନିଆରା ଶିଳ୍ପୀ ଏଲ୍ ଈଶ୍ୱର ରାଓ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସୁଛନ୍ତି। ଚଳିତ ବର୍ଷ ତେନ୍ତୁଳି ମଞ୍ଜିରେ ଗଣେଶ ମେଢ଼ ଏବଂ ମୂର୍ତ୍ତି ତିଆରି କରିଛନ୍ତି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଲିପ୍ଟା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଥିବା ଈଶ୍ୱର ଏବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ପ୍ରୟାସ ଜାରି ରଖିଛନ୍ତି।